संपर्क से गभीर संपर्क से निबिड़ संपर्क से गभीर संपर्क रही थाउ प्रभु तुम संगे आम रही थाउ प्रभु तुम संगे आम पवित्र संपर्क से अतुट संपर्क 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 सदा प्रभुंक नाम धन्य हो। आजिर ए सुंदर दिन रे तांकर अनुग्रह रु ए समय एवं सुजोग मते मिलिथिबारु मु तांकु धन्यवाद देबा संगे संगे आपण मानकु मोर हृदय रो नमस्कार एवं शुभेच्छा जणौछि। संपर्क इंडिया माध्यम रे ए जो सहभागिता आपणक सहित ईश्वरक वाक्य नै सहाय्य करुथुबारु संपर्क इंडिया रु कर्तृपक्ष एवं सेमानकर सबु लोक मानकु विशेष रे जो माने टेक्निकल हैंड अछंति एवं जो माने एडिटिंग रे अछंति समस्तंकु मु मोर अंतर धन्यवाद अर्पण करे। आ माने जीवन रे अनेक किछि करि थाउ तथा आ माने अजाणत रे बा जाणत रे मध्य आ माने शपथ नै थाउ। एई जो शपथ काहे कि आमे नै थाउ कोण पई एवं बाइबल कौन कहे से विषय रे आज आमाने आलोचना करिबा। आमाने देखिबा जे शपथ विषय रे आमानकर जीवन रे कौन सबु होउची। मनुष्य भावरे आमे शपथ देइथाउ। शपथ आम मानकु एक निर्दिष्ट विषय प्रति किंबा एक परिस्थिति को मुकाबिला करिबाकु आबद्ध करे। अनेक समय रे मनुष्य शपथ जोगुन सीमित हो जाए। आम्भे माने केतोटी उदाहरण देखिबा। प्रथम कौनसी विवाद अबा अपराध जोगु आम्भकु न्यायालय रे विचारपति ओ उपस्थित व्यक्ति मानक सम्मुखरे शपथ नेबाकु पड़े जहा कहिबी सत्य कहिबी। सैनिक मानक ट्रेनिंग बा प्रशिक्षण परे से मानकु सामूहिक भावरे शपथ ग्रहण करिबाकु पड़े। से माने निजर प्राण को आहुति दे शपथ करती जे आमे देश को सुरक्षा देवु। समस्त शिक्षा और तालीम शेष कलापर जड़े चिकित्सक वैद्य आपणा कार्य निम्ते शपथ नेबाक पड़े। ताहा को कहा जाए हिपोक्रेटिक ओथ। जो शपथ सीए नहीं थाए जेपरी से उत्कृष्ट कार्य करिबो मनुष्य को जीवन रे बंचे रखिबा पाए आप्राण चेष्टा करिबो सेति पाए प्रत्येक चिकित्सक बा डाक्टर एई शपथ ग्रहण करती। गोटिए देशर सभापति प्रधानमंत्री अन्य मंत्री तथा प्रशासन रे दायित्व नेबा व्यक्ति मानंकु मध्य शपथ ग्रहण करिबाकु पड़े। जे से माने तांकर जो शक्ति बा क्षमता दिया जाइछि से माने ताकु निर्भुल भावरे निजर स्वार्थ निमन्ते व्यवहार न करी समाज कल्याण पई ताहा व्यवहार करिवे सेति पई से शपथ ग्रहण करंती। अंतरजातीय क्रीडा खेल तथा स्पोर्ट्स रे मध्य खेलाड़ी माने शपथ ग्रहण करंती जे से माने अन्याय करिवे नाही। से माने कोनोसी ए प्रकार शारीरिक मोदक द्रव्य खाइबे नाही जोथरे कि तांकर क्षमता आहुरी बढ़ी जीवो एवं से माने उत्कृष्ट
ଭାବରେ ତାଙ୍କର କ୍ରୀଡ଼ା କୌତୁକ କ୍ରୀଡ଼ା ସବୁ କରିବେ। ଦୁଇ ଗୋଷ୍ଠୀ ମଧ୍ୟରେ ଶାନ୍ତି ରକ୍ଷା କରିବାକୁ ଉଭୟ ଦଳରେ ଶପଥ ପାଠ କରାଯାଏ। ଏଇଟା ଆଜିକାଲି ହୁଏତ ବହୁତ ମାତ୍ରାରେ କମିଯାଇଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ଆମମାନଙ୍କର ପୁରୁଣା ସଭ୍ୟତା ଅଛି, ସେ ଦୁଇ ଗୋଷ୍ଠୀ ମଧ୍ୟରେ ଯେପରି କଳହ ହେବ ନାହିଁ କି କୌଣସି ପ୍ରକାର ଅପରାଧ ହେବ ନାହିଁ, ସେଥିପାଇଁ ତାଙ୍କ ମଧ୍ୟରେ ଏକ ଶପଥ ଗ୍ରହଣ କରନ୍ତି। ଆଉ ସେହି ଶପଥରେ ସେମାନେ ବଳି ଉତ୍ସର୍ଗ କରନ୍ତି। ଅନେକ ସମୟରେ କେଉଁଠି କେଉଁଠି ସେମାନେ ଶିଶୁ ବଳି ମଧ୍ୟ, ମଣିଷ ଶିଶୁ ବଳି ମଧ୍ୟ ଉତ୍ସର୍ଗ କରନ୍ତି। ଶପଥ ଗୁଡ଼ିକ ଶୂନ୍ୟରେ ଗ୍ରହଣ କରାଯାଏ ନାହିଁ। ବିଚାରାଳୟରେ ଏକ ଧର୍ମଗ୍ରନ୍ଥକୁ ଧରିକରି ଜଣେ ଶପଥ କରେ। ଆପଣମାନେ ଦେଖିଥିବେ ନ୍ୟାୟାଳୟରେ ଗୋଟିଏ ଧର୍ମଗ୍ରନ୍ଥକୁ ହାତ ରଖିକି ସେମାନେ ଶପଥ ନିଅନ୍ତି। ସୈନିକ ଓ ଖେଳାଳିମାନେ ରାଷ୍ଟ୍ରର ଧ୍ୱଜ ବା ଝଣ୍ଡା ତାକୁ ଧରିକି ବା ଫ୍ଲାଗ୍କୁ ଧରିକି ସେମାନେ ଶପଥ ପାଠ କରନ୍ତି। ଡାକ୍ତରମାନେ ହିପୋକ୍ରିଟ୍ ବା ହିପୋକ୍ରିଟ୍ ଜଣେ ଗ୍ରୀକ୍ ଦାର୍ଶନିକ, ତାଙ୍କର ଚିକିତ୍ସା ପୁସ୍ତକ ଉପରେ ହାତ ରଖି ସେମାନେ ଶପଥ ଗ୍ରହଣ କରନ୍ତି। ରୋମ୍ରେ କାନୁନ ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ଜୁପିଟର ଷ୍ଟୋନ୍ ବୋଲି ଗୋଟେ ପ୍ରସ୍ତର ଅଛି। ସେମାନେ ଭାବନ୍ତି ସେ ପ୍ରସ୍ତର ସେଇ ମହାଆକାଶ ଜୁପିଟରଙ୍କ ପାଖରୁ ଆସିଛି, ଏବଂ ସେଇ ପ୍ରସ୍ତର ଉପରେ ହାତ ରଖିକିରି ସେମାନେ ଶପଥ ଗ୍ରହଣ କରନ୍ତି ଯେପରି ଆଇନ ଆଉ କାନୁନ ସଠିକ୍ ଭାବରେ ପରିଚାଳିତ ହୁଏ। ଆମ ଦେଶରେ ଅଗ୍ନିକୁ ସାକ୍ଷୀ ରଖି ବା ଅଗ୍ନି ସମ୍ମୁଖରେ ଶପଥ ଗ୍ରହଣ କରନ୍ତି। ଅଗ୍ନି ଯାହାକି ଆମର ଦେଶ ଲୋକମାନେ ଭାବନ୍ତି ପବିତ୍ର, ଏବଂ ତା ସାମ୍ନାରେ ଶପଥ ନେବା, ସେଇ ଶପଥ ଉତ୍କୃଷ୍ଟ ରୁହେ, ପବିତ୍ର ରୁହେ। ଆମମାନେ ଦେଖୁ ବିବାହଘର ମାନଙ୍କରେ ଅଗ୍ନି ସାକ୍ଷୀ ରଖି ସେମାନେ ଶପଥ ଗ୍ରହଣ କରନ୍ତି। ଗ୍ରୀସ୍ ଦେଶରେ ଏକ ବେଦୀ ଅଛି, ଏବଂ ତାହା ନିକଟରେ ସଂଗୃହୀତ ନାଗରିକମାନେ ଏକ ପବିତ୍ର ଗୀତ ଗାୟନ ଦ୍ୱାରା ଶପଥ କରନ୍ତି। କେତେ ବଢ଼ିଆ କଥା, ଗୋଟେ ବେଦୀ ଅଛି, ବେଦୀ ସାମ୍ନାରେ ସେମାନେ ଗୀତ ଗାଇବେ, ଏବଂ ଗୀତ ଗାଇଲା ବେଳେ ସେମାନେ ଶପଥ ଗ୍ରହଣ କରିବେ। ସେହି ଗୀତରେ ଶପଥ ବିଷୟଟି ଲେଖା ଅଛି। ଜର୍ମାନୀ ଦେଶରେ ମନ୍ଦିରରେ ପୂଜା ପାଉଥିବା ଏକ ବାରହା ବା ବୋର୍, ଆଉ ତାହାକୁ କୁହାଯାଏ ପବିତ୍ର ବାରା, ସେକ୍ରେଟ୍ ବୋର୍। ଆଉ ସେମାନେ ପୁରୁଷମାନେ ତାହା ଉପରେ ହାତ ରଖି ଶପଥ ନିଅନ୍ତି। ଫ୍ରାନ୍ସ ରାଜ୍ୟରେ ଲୋକମାନେ ବନ କୁକୁଡ଼ା ଉପରେ ହାତ ରଖିବେ, କିମ୍ବା ଦୋଷ ଯଦି ଗୁରୁତ୍ୱର ତେବେ ମୟୂର ପକ୍ଷୀ ଉପରେ ହାତ ରଖି ଶପଥ କରନ୍ତି। ଉଭୟ ଫ୍ରାନ୍ସ ଆଉ ଜର୍ମାନୀରେ ଏପରି ପ୍ରଥା ଏବେ ପ୍ରଚଳିତ ନାହିଁ। ପୂର୍ବୀୟ ଦେଶମାନଙ୍କରେ ମଧ୍ୟ ଏହି ଶପଥ ପାଠ ବହୁ ଆଗରୁ ଅଛି। ଆମେ ଦେଖୁ ଅବ୍ରାହମ ତାର ମୁଖ୍ୟ ଦାସ ଏଲିଆଜରକୁ ଆପଣା ଜଙ୍ଘ ଉପରେ ହାତ ରଖି ଶପଥ କରାଇଲେ ଯେ ଏଲିଆଜର ତାଙ୍କ ପୁତ୍ର ଇସାହାକ ନିମନ୍ତେ କୌଣସି କିଣାନୀୟ ସ୍ତ୍ରୀ ଆଣିବେ ନାହିଁ, ମାତ୍ର ନିଜ ଦେଶ ହୁର୍ରୁ ପୁଣି ନିଜ ପରିବାର ମଧ୍ୟରୁ ଏକ କନ୍ୟା ଆଣିବେ। ଆଦି ପୁସ୍ତକ 24:2-3। ଇସଲାମ ଧର୍ମାବଲମ୍ବୀ ମାନେ ତାଙ୍କର ପ୍ରଥା ଅଛି ଯେ ଈଶ୍ୱର କୌଣସି ଶପଥରେ ମନୁଷ୍ୟକୁ ଦୋଷୀ କରନ୍ତି ନାହିଁ, ମାତ୍ର ଶପଥ କରି ସେଠାରୁ ବିମୁଖ ହେବ ତେବେ ଦଣ୍ଡ ଅଛି। ଆଉ ଥରେ କହିଦେଉଛି, ଇସଲାମ ଧର୍ମାବଲମ୍ବୀମାନେ ଏପରି ସେମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱର କୌଣସି ଶପଥରେ ମନୁଷ୍ୟମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ, ମାତ୍ର ଶପଥ କରି ସେଠାରୁ ବିମୁଖ ହେବେ ତେବେ ଈଶ୍ୱର ଦଣ୍ଡ ଦିଅନ୍ତି। ସେମାନେ ମନେ କରନ୍ତି ଯେ 10 ଜଣ ଗରିବ ବ୍ୟକ୍ତିଙ୍କୁ ନିଜର ଗୃହରେ ଖାଦ୍ୟ ଦେବା, କିମ୍ବା 10 ଜଣ ଗରିବଙ୍କୁ ବସ୍ତ୍ର ଯୋଗାଇବା,
କିମ୍ବା ଗୋଟିଏ ଦାସକୁ ମୁକ୍ତ କରିବା ଅବା ଯଦି ଏହିସବୁ କରିବାକୁ ଧନ ନାହିଁ ତେବେ ତିନି ଦିନ ଉପବାସ କରିବା ତାହେଲେ ଶପଥ ଗୁଡ଼ିକ କାର୍ଯ୍ୟକାରୀ ହୁଏ। ତେଣୁକରି ଉତ୍ତମ ହେବା ଯେବେ ଯେଉଁ ସବୁ ଶପଥ ଈଶ୍ୱରଙ୍କ ସମ୍ମୁଖରେ ଗ୍ରହଣ କରିଅଛ ତାହା ସବୁ ସଫଳ କର। କୁରାନର ପଞ୍ଚମ ଅଧ୍ୟାୟ 99 ପଦ ଆଉ ଥରେ ପଢ଼ି ଦେଉଛି, କୁରାନର ଚାପ୍ଟର 5:89। ତେଣୁକରି ଉତ୍ତମ ହେବ ଯେବେ ଯେଉଁ ସବୁ ଶପଥ ଈଶ୍ୱରଙ୍କ ସମ୍ମୁଖରେ ଗ୍ରହଣ କରିଅଛ ତାହା ସବୁ ସଫଳ କର। ଏଇଟା ମୁସଲମାନ ଧର୍ମାବଲମ୍ବୀ ଲୋକଙ୍କର କୁରାନରେ ଲେଖା ଅଛି। ଶପଥର ଉଦ୍ଦେଶ୍ୟ କ'ଣ ଥାଏ? ଏହା ଏକ ମୌଖିକ ପ୍ରକାଶନ, ନିଜର ବଚନକୁ ଅନ୍ୟମାନଙ୍କ ନିକଟରେ ନିର୍ଭରଯୋଗ୍ୟ କରିବାକୁ ଏହା କରାଯାଇଥାଏ। ଏହା ନିଜର ମନୋଭାବ ଓ ଆଚାରକୁ ବ୍ୟବହାରକୁ ଦର୍ଶାଇଥାଏ। ଦେଶ ତଥା ଜାତିକୁ ସୁରକ୍ଷା କରିବା ପାଇଁ ଏହା ଶପଥ ଗ୍ରହଣ କରାଯାଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ବିବାହ ନିୟମ କରାଯାଏ ଯେପରି ସେମାନେ ଭବିଷ୍ୟତରେ ସେଥିରୁ ଓହରି ନ ଯାଆନ୍ତି। ନିଜର ଦାୟିତ୍ୱକୁ ପବିତ୍ର ଓ ସତ୍ୟ ରୂପେ ସମ୍ପାଦନ କରିବା ପାଇଁ ସେଇଟା ଘରୋଇ ହେଉ କିମ୍ବା ସରକାରୀ ହେଉ କିମ୍ବା ସମାଜକୁ ହେଉ, ଏହିପରି ନିଜର ଦାୟିତ୍ୱକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଶପଥ ଗ୍ରହଣ କରାଯାଇଥାଏ। ଦେଶରେ ଧାର୍ମିକ ତତ୍ତ୍ୱକୁ ଜାହିର କରିବା ପାଇଁ, ଯେପରି ଚର୍ଚ୍ଚ ଅଫ୍ ଇଂଲଣ୍ଡ ସେମାନଙ୍କର ଏକ ଶପଥ ବହି ଅଛି ଯେଉଁଥିରେ କି ତାଙ୍କର ଯେଉଁ ମନ୍ତ୍ରୀ ତଥା ଯେଉଁମାନେ ଶାସନରେ ଅଛନ୍ତି କିମ୍ବା ଯେଉଁମାନେ ମଣ୍ଡଳୀ ମଧ୍ୟରେ ଅଛନ୍ତି, ବିଶପ୍ ହେଉ କିମ୍ବା ପାଷ୍ଟର ହେଉ, ସେମାନେ ସେ ଶପଥ ଗ୍ରହଣ କରନ୍ତି ଯେପରି ଦେଶରେ ସୁଖ ଶାନ୍ତି ଏବଂ ଉତ୍ତମ ପରିଚାଳନାରେ ସେମାନେ ତାହା କରିପାରିବେ। ପରିଣାମ କ'ଣ ହୁଏ ଶପଥ ଗ୍ରହଣର? ଜଗତରେ ଦେଖାଯାଏ ଅଧିକାଂଶ ଶପଥ ଗୁଡ଼ିକ ନିଷ୍ଫଳ ହୋଇଥାଏ, ମିଥ୍ୟା ଶପଥ କରାଯାଏ। କେବଳ ସୈନ୍ୟ ଦଳରେ ଓ ଡାକ୍ତର ପେଶାରେ ଶପଥ ଗୁଡ଼ିକ ସଫଳ ହୋଇଥାଏ। ଆଉ ଥରେ କହିଦେଉଛି, କେବଳ ସୈନ୍ୟ ଦଳରେ ଓ ଡାକ୍ତରୀ ପେଶାରେ ଶପଥ ଗୁଡ଼ିକ ସଫଳ ହୋଇଥାଏ। ଆମ୍ଭେମାନେ ଭୁଲି ଯାଉ ଯେ ଆମର ଆତ୍ମା ସେହି ଶପଥରେ ଗୁନ୍ଥା ହୋଇଛି। ଧରନ୍ତୁ ମୁଁ ଶପଥ ନେଲି, ତାର ଅର୍ଥ ମୋର ଆତ୍ମା ସେହି ଶପଥରେ ଜଡ଼ିତ। ମୋର ମୁଖ କେବଳ ନୁହେଁ, ମୋର ଆତ୍ମା ମଧ୍ୟ ସେହି ଶପଥରେ ଜଡ଼ିତ ଅଛି। ଶପଥ ଯଦି ମିଥ୍ୟା ତେବେ ଈଶ୍ୱରଙ୍କ ଠାରୁ ଦଣ୍ଡ ନିଶ୍ଚିତ ଆସିବ, ମୃତ୍ୟୁ ଅନିର୍ବାର୍ଯ୍ୟ। ସେତିକି ବଡ଼ ଦୋଷ ଅଛି ଯଦି ଆମେ ଶପଥ କରି ତାହା ସଫଳ ନ କରୁ, ଈଶ୍ୱରଙ୍କ ଆଡ଼ୁ ମୃତ୍ୟୁଦଣ୍ଡ ଆସେ। ଯେତେବେଳେ ଆମେ ଈଶ୍ୱରଙ୍କର ନାମ ନେଇ ଶପଥ କରୁଛୁ ଆଉ ତାହା ସଫଳ କରୁନୁ, ଆମେ ଈଶ୍ୱରଙ୍କୁ ତୁଚ୍ଛ କରୁଛୁ। ଯଦି ଆମେ ବାକ୍ୟ ଉପରେ କୌଣସି ଧର୍ମ ପୁସ୍ତକ ଉପରେ ହାତ ରଖି ଶପଥ ନେଉଛୁ, ଆମେ ତାହା ସଫଳ କରୁନୁ, ଆମେ ଈଶ୍ୱରଙ୍କୁ ତୁଚ୍ଛ କରୁଅଛୁ। ଆମ କଥା ଓ କାର୍ଯ୍ୟରେ ସନ୍ତୁଳନ ନାହିଁ, ଆମେ କପଟ କରି ବସି ଯାଉଛୁ, ଆମେ ସତ୍ୟକୁ ଚାପି ଦେଉଛୁ। ତେଣୁକରି ଆମ୍ଭମାନଙ୍କର ଆତ୍ମା ବିନାଶ ପଥରେ ଅଗ୍ରସର ହେଉଛି। ଯେଉଁ ବ୍ୟକ୍ତି ସତ୍ୟ ଏବଂ ତାହାଙ୍କଠାରେ ଲେଶମାତ୍ର ମିଥ୍ୟା ନାହିଁ, ସେ କହନ୍ତି ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। ଏହା ଯୀଶୁ କହିଛନ୍ତି ମାଥ୍ୟୁ ଲିଖିତ ସୁସମାଚାର 5:33, Matthew 5:33। ଆଦୌ ଶପଥ କର ନାହିଁ, ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ ଅଟେ।
ପୃଥିବୀରେ ପୃଥିବୀକୁ ନେଇକି ଶପଥ କର ନାହିଁ, କାରଣ ତାହାଙ୍କର ପାଦପୀଠ ଅଟେ। ମାଥିଓ 5:35। ତେଣୁକରି ପ୍ରଭୁ ଯୀଶୁ ମନା କରୁଛନ୍ତି, ଆପଣା ମସ୍ତକର ଶପଥ କରୁ ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ। ମାଥିଓ 5:36। ମାଥିଓ 5:36। କିନ୍ତୁ ତୁମ୍ଭମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ମାଥିଓ 5:37। ପ୍ରଭୁ ଯୀଶୁ ସଫା ସଫା କହିଦେଇଛନ୍ତି, ଆମମାନଙ୍କର ପ୍ରତ୍ୟେକ କଥା ହଁ କଥା ହଁ ହେଉ, ନା କଥା ନା ହେଉ, ଆଉ ମଝି ମଝିଆ କିଛି ନାହିଁ, କୌଣସି କପଟ ନାହିଁ, ତାହେଲେ କ'ଣ ହେବ ନା ଆମମାନଙ୍କର ଈଶ୍ୱର ଆମମାନଙ୍କୁ ରକ୍ଷା କରିବେ। ଯଦି କାହାକୁ କଥା ମୁଁ ଦେଇଛି, କୌଣସି କାରଣବଶତଃ ମୁଁ କରିପାରୁନି, ମୁଁ ଯଦି ଈଶ୍ୱରଙ୍କ ଠାରେ ସମର୍ପଣ କରିବି, ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ତାଙ୍କୁ କଥା ଦେଇଥିଲି, ନିଶ୍ଚୟ ଈଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରିବେ, ଏବଂ ଆମର କଥା ଯେପରି ରକ୍ଷା ହେବ ସେ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ, କାରଣ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ ନିଜର ପ୍ରାଣ ଦେଲେ। ସେ ଏକମାତ୍ର ବ୍ୟକ୍ତି ଯିଏ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ, ଏହା ସତ୍ୟ ବାଣୀ। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗର ସନ୍ଧାନ ଦେଲେ, ନିଜ ପ୍ରାଣର ଆହୁତି ଦେଲେ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ଯିଏ ପ୍ରତିଶ୍ରୁତି ଦେଲେ ଯେ ସେ ଆମ ସହିତ ସଦାବେଳେ ଅଛନ୍ତି, ଆମେ କ'ଣ ତାଙ୍କୁ ଅଗ୍ରାହ୍ୟ କରିବା? ଆମେ କ'ଣ ତାଙ୍କର କଥା ର ବାଧ୍ୟ ହେବା ନାହିଁ? ଯେଦିନ ହବା ଅବାଧ୍ୟ ହେଲେ, ସେଦିନ ହବା ମୃତ୍ୟୁକୁ ଟାଣି ଆଣିଲେ, ମନୁଷ୍ୟ ଜାତି ମୃତ୍ୟୁ ଭୋଗ କରିବାକୁ ବାଧ୍ୟ ହେଲା। ତେଣୁକରି ଆସନ୍ତୁ ଆମମାନେ ଆଉ ବେଶୀ କିଛି ପାପ କରିବା ନାହିଁ, ମାତ୍ର ଆମର କଥାରେ ଆମମାନେ ବିଶ୍ୱସ୍ତ ହେବା, କାରଣ ଆମେ ଯେତେ ଯାହା କଥା କହୁଛୁ ସବୁ ଈଶ୍ୱରଙ୍କ ନିକଟରେ ତାହା ଗୃହୀତ ହେଉଛି। ଈଶ୍ୱର ଜାଣନ୍ତି ଆମେ କ'ଣ କରୁଛୁ, କି କଥା କହିଛୁ, କାରଣ ସେ ଅନ୍ତର୍ଯ୍ୟାମୀ, ସେ ମର୍ମ ପରୀକ୍ଷା କରନ୍ତି। ଆସନ୍ତୁ ଅନ୍ତତଃ କଥାରେ ଆମେ ପବିତ୍ରତା ଆଚରଣ କରୁ, ହଁ କଥା ହଁ ହଉ, ନା କଥା ନା ହଉ, ଆମମାନେ ନିର୍ଭୁଲରେ କିମ୍ବା ଭୁଲରେ ଶପଥ କରିବା ନାହିଁ, ମାତ୍ର ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା, କାରଣ ସେ ନିଶ୍ଚୟ ଦିନେ ଆସିବେ ଆଉ ଆମମାନଙ୍କୁ ତାଙ୍କ ସହିତ ମିଶିବା ପାଇଁ, ସ୍ୱର୍ଗରେ ରହିବା ପାଇଁ ସେ ଆମମାନଙ୍କୁ ନେଇଯିବେ। ଏଇ ଅଳ୍ପ ଚିନ୍ତାରେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର। ପ୍ରାର୍ଥନା କରିବା, ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ବାକ୍ୟ ଦେଇ କଥା କହିଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁ ବାକ୍ୟ ପ୍ରସାରିତ ହେଇଛି ପ୍ରଭୁ, ତାହା ତୁମର ଖଡ଼୍ଗ ହେ ପ୍ରଭୁ, ତାହା ଯେପରି ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ବସା ବାନ୍ଧି ରହେ, ତୁମେ ଅନୁଗ୍ରହ ଦିଅ, ପବିତ୍ର ଆତ୍ମାଙ୍କ ଚାଳନା ଦିଅ, ଯେପରି ଏଇ ବାକ୍ୟଗୁଡ଼ିକ ସମସ୍ତେ ପ୍ରଭୁ ଆମ୍ଭେମାନେ ତାହା ପ୍ରୟୋଗ କରିବୁ, ନିଜ ଜୀବନରେ ପ୍ରୟୋଗ କରି ପ୍ରଭୁ ଆଉ ପାପ କରିବୁ ନାହିଁ, ମାତ୍ର ତୁମଠାରେ ଗୃହୀତ ହେବୁ। ହେ ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଏଇ ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି। ଶେଷ ଆଶିଷ ମାଗିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅପାର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ଚାଳନା ଚେତନା ଏତେବେଳେ ଆମମାନ ସମସ୍ତଙ୍କ ସହିତ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।